ଢେଙ୍କାନାଳ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆଜି ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏଥିରେ ଅନ୍ୟ ସ୍ଥାନୀୟ ମହିଳାମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ତରଫରୁ ଏହାର ଅଧୀନରେ ଥିବା 77ଟି କ୍ଲବ ଏକ ସମୟରେ ଏହି ମହାନ ବାର୍ତ୍ତାକୁ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆମର ମୃତ୍ୟୁ ପରେ ଯଦି ଆମର କୌଣସି ଅଙ୍ଗ କୌଣସି ଗରିବ ଶ୍ରେଣୀର ବ୍ୟକ୍ତି, ନିତାନ୍ତ ଆବଶ୍ୟକତା ଥିବା ବ୍ୟକ୍ତିର ଜୀବନ ବଞ୍ଚାଇ ପାରୁଛି, ତେବେ ଆମର ମଣିଷ ଜୀବନ ସାର୍ଥକ ହେବ ବୋଲି ସମସ୍ତ ସଭ୍ୟମାନେ ମତ ପୋଷଣ କରିଛନ୍ତି। କ୍ଲବ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିବାଳା ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏହି ଶୋଭାଯାତ୍ରାରେ ସେକ୍ରେଟାରୀ ବିଶ୍ୱଭାରତୀ ରଥ, ପୁଷ୍ପାରାଣୀ ମିଶ୍ର, ତିଳୋତ୍ତମା ଚୌଧୁରୀ, ପ୍ରିୟତମା ମିଶ୍ର, ଅଳକାବତୀ ସାହୁ, ସୁନିତା ସାହୁ, ଆନନ୍ଦିତା ମିଶ୍ର, ମମତା ରଥ, ପ୍ରଜ୍ଞାନନ୍ଦ, ମମତା ମିଶ୍ର, ଇନ୍ଦିରା ଦେବତା, ପ୍ରଣତି ପଣ୍ଡା, ପ୍ରତିମା ରାଣୀ ମିଶ୍ର ଆଦି ଯୋଗଦେଇ ଆଜିର ଦିନରେ ଅଙ୍ଗଦାନ କରିବାକୁ ଶପଥ ପାଠ କରିଥିଲେ। ଇନର ହ୍ୱିଲ୍ କ୍ଲବ୍ କପିଳାସର ଆକ୍ଟିଭ୍ ମେମ୍ବର। ଆଜି ହେଉଛି ଜାତୀୟ ଅଙ୍ଗଦାନ ଦିବସ। ଏଥିପାଇଁ ଆମେ ମହିଳାମାନେ ମିଶି ଆମ କ୍ଲବ୍ ତରଫରୁ ଏକ ସମାଜକୁ ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଏକ ରାଲିର ଆୟୋଜନ କରିଥିଲୁ। ଏହି ରାଲିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅଙ୍ଗଦାନ ଏକ ମହତ ଦାନ। କାହିଁକିନା ଯେତେବେଳେ ଜଣେ ଲୋକ ମୁମୂର୍ଷ ଅବସ୍ଥାରେ ପଡ଼ିଥାଏ, ଅଙ୍ଗ ତା'ର ନିହାତି ଦରକାର ହୁଏ। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ମୃତ୍ୟୁବରଣ କରିବା ପରେ ଆମର ଅଙ୍ଗ କିଛି କାମରେ ଆସେନି। ଯଦି ଆମେ ତାକୁ ଦାନ କରିବା, ତାହେଲେ ଅନ୍ୟର ମୁହଁରେ ହସ ଫୁଟାଇ ଦେବା ଏବଂ କେତେ ଗୁଡ଼ିଏ ଜୀବନ ବଞ୍ଚିପାରିବ। ଏହି ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଆଜି ଅଙ୍ଗଦାନ ଦିବସରେ ଏହି ସଚେତନତା ରାଲି କରିଥିଲୁ।